କେନ୍ଦ୍ର ସରକାରର ଅଧୀନସ୍ଥ ହେଲା ବୀମା କାର୍ଯ୍ୟକ୍ରମ, ସେମାନେ ଏତେ ବୁଲେଇ ରାତିକିନା ସେ ନ ତାଙ୍କୁ ଟିକେ କହିବେ, ସିଏ ଆଗ ଆମ ପଇସାଟା ଦେଇଦିଅନ୍ତୁ, ଆମ ମୂଲ୍ୟଟା ଆମକୁ ଦେଇଦିଅନ୍ତୁ, ଆମ ଚାଷୀକୁ ପଇସାଟା ଦେଇଦିଅନ୍ତୁ। ଯେତେ କମ୍ପାନୀ ତାକୁ ସେଇମାନେ ହିଁ ସର୍ଟଲିଷ୍ଟ କରିକି ଛାଡ଼ିଥାନ୍ତି। ଏତେ ଲୁଚାଚୋରା କାର୍ଯ୍ୟକ୍ରମ କ'ଣ ପାଇଁ? ଚାଷୀଙ୍କର କଥାଟା ବୁଝିବା ଦରକାର ତାଙ୍କର। ସେମାନେ ଆମ ଓଡ଼ିଶାର ଚାଷୀଙ୍କର ପଇସାଟା ସେ କ୍ଷେତ୍ରରେ ବସିଛନ୍ତି, ସେ ପଇସାଟା ରିଲିଜ୍ କରନ୍ତୁ, ତାପରେ ଆସି କ'ଣ କୁହନ୍ତୁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା। ଆମମାନଙ୍କର ଦାୟିତ୍ୱ ନୁହଁ, ଆପଏଣ୍ଟମେଣ୍ଟ କିଏ କରେ? କେନ୍ଦ୍ର ସରକାର ନା ଆଉ କିଏ?